ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଜାଣିଥିବେ, ଯାହାକି ଏବେ କାଳିଆ ଯୋଜନା ସହିତ ମିଶାଇ ଦିଆଯାଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ। ତେବେ ବନ୍ଧୁଗଣ, ଆପଣ ଯଦି ନିଜ ନାମକୁ କେବଳ କାଳିଆ ଯୋଜନାରେ ସାମିଲ କରିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ସାମିଲ କରିନାହାନ୍ତି, ବନ୍ଧୁଗଣ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆପଣ କେମିତି ନିଜ ନାମକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରିପାରିବେ। ତ ପୁଣି କାଳିଆ ଯୋଜନା କିଷାନ ଯୋଜନା ମିଶି ଯାଇଛନ୍ତି, ତ ଆପଣ ସମସ୍ତ ଯୋଜନାର ଟଙ୍କାର ଯେଉଁ ଟଙ୍କା ମିଳୁଛି ତା'ର ଭାଗିଦାରୀ ହୋଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଦେଖିନେବା ଏବଂ ଜାଣିନେବା କେମିତି ନିଜ ନାମକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ନିଜ ମୋବାଇଲ୍ ହିଁ ସାମିଲ କରିପାରିବେ ଏବଂ କ'ଣ ଡକୁମେଣ୍ଟ ମାଗୁଛି ତା ପୁଣି ଭିଡ଼ିଓରୁ ମୁଁ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟୁ ଷ୍ଟାର୍ଟ କରିନେବା। ତେବେ ବନ୍ଧୁଗଣ, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲ୍ର ଯେକୌଣସି ବ୍ରାଉଜର୍ ଓପନ୍ କରିବାର ଅଛି, ଓପନ୍ କରି ସର୍ଚ୍ଚ କରିବାର ଅଛି PM Kisan.gov.in। ଏହା ସର୍ଚ୍ଚ କଲାପରେ କିଛି ଆସିଯିବ ୱେବସାଇଟ୍ ପେଜ୍, ଆପଣ ତାକୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିନେଲା ପରେ ଏଇଭଳି କିଛି ହୋମ୍ ପେଜ୍ ଚାଲିଆସିବ। ତେ ବନ୍ଧୁଗଣ, ହୋମ୍ ପେଜ୍ରେ ଲକ୍ଷ୍ୟ କରିଥିବେ ଏମିତି କିଛି ଅପ୍ସନ୍ ରହିଛି, ଯେଉଁ ଅପ୍ସନ୍ କି ଫାର୍ମର୍ସ କର୍ଣ୍ଣର ଗୋଟେ ଅପ୍ସନ୍ ରହିଛି। ବନ୍ଧୁଗଣ, ଏହି ଫାର୍ମର୍ସ କର୍ଣ୍ଣର ଅପ୍ସନ୍କୁ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲାପରେ ଆହୁରି କିଛି ଅପ୍ସନ୍ ଚାଲି ଆସୁଛି। ଦେଖନ୍ତୁ, ପ୍ରଥମ ଅପ୍ସନ୍ରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପ୍ସନ୍ ଅଛି, ଆପଣ ସେଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପ୍ସନ୍କୁ କ୍ଲିକ୍ କରିନେବାର ଅଛି, କାହିଁକିନା ଆପଣ ଜମା ବି ସାମିଲ ହୋଇନାହାନ୍ତି, ନିଜ ନାମ ଦ୍ୱାରା ସାମିଲ କରିନାହାନ୍ତି। ତେବେ ବନ୍ଧୁଗଣ, ଏହି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପ୍ସନ୍କୁ କ୍ଲିକ୍ କଲାପରେ ଦେଖନ୍ତୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଆସିବ, ଯାହାକି ଆପଣ ନିଜର ପ୍ରଥମେ ଆଧାର ନମ୍ବର ଦେଇଦେବେ। ମୁଁ ମଧ୍ୟ ଏଠି ମୋର ଆଧାର ନମ୍ବର ଦେଇଦେଉଛି। ତେ ବନ୍ଧୁଗଣ ଦେଖନ୍ତୁ, ମୁଁ ମଧ୍ୟ ଏଠି ଆଧାର ନମ୍ବର ଦେଇଦେଲି, ଆପଣ ମଧ୍ୟ ଏଠି ଆଧାର ନମ୍ବର ଦେଇଦେବେ। ତେ ବନ୍ଧୁଗଣ, ଆଧାର ନମ୍ବର ଦେଲା ପରେ ଦେଖନ୍ତୁ କାପ୍ଚା କୋଡ଼୍ ଗୋଟେ ଲେଖିଛି, କାପ୍ଚା କୋଡ଼୍ ଏଠି ଯାହା ଲେଖା ହେଇଛି ଆପଣଙ୍କୁ ସେଇ ବ୍ଲାଙ୍କ ପେଜ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ମୁଁ ମଧ୍ୟ ଏଠି ଫିଲ୍ଅପ୍ କରିନେଉଛି। ତେବେ ବନ୍ଧୁଗଣ, ଏଇ ଆଧାର ନମ୍ବର ମାରିସାରିବା ପରେ ଏବଂ କାପ୍ଚା କୋଡ଼୍ ଫିଲ୍ଅପ୍ କରିବାରେ ଦେଖନ୍ତୁ କିଛି ଲେଖୁଛି, ରେକର୍ଡ ନଟ୍ ଫାଉଣ୍ଡ ୱିଥ୍ ଗିଭିନ୍ ଡିଟେଲ୍ସ, ଡୁ ୟୁ ୱାଣ୍ଟ ଟୁ ରେଜିଷ୍ଟର ଅନ୍ PM କିଷାନ ପୋର୍ଟାଲ। ଦେଖନ୍ତୁ, ମୁଁ ଆଗରୁ PM କିଷାନ ଯୋଜନା ସାମିଲ ହୋଇନାହିଁ, ତ ମୁଁ ଏଠି ଚାହିଁବି କି PM କିଷାନ ଯୋଜନା ସାମିଲ ହେଉ, ତ ଆପଣ ଯଦି ଚାହୁଁଛନ୍ତି ଏଠି ଏସ୍ ମାରିଦେବେ। ତ ବନ୍ଧୁଗଣ, ଏଠି ଏସ୍କୁ କ୍ଲିକ୍ କଲାପରେ ଦେଖନ୍ତୁ ଏଇଭଳି କିଛି ଅପ୍ସନ୍ ଆସିବ, ଯାହାକି ଫାର୍ମର ପର୍ସନାଲ ଡିଟେଲ୍ସ ମ୍ୟାଣ୍ଡେଟରୀ ପାରାମିଟର୍ସ। ଦେଖନ୍ତୁ, ଏଇଭଳି କିଛି ଅପ୍ସନ୍ ଆସିଯିବ, ପ୍ରଥମେ ଷ୍ଟେଟ୍ ସିଲେକ୍ଟ ମାଗୁଛି, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ ମାଗୁଛି, ତାପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ ମାଗୁଛି, ତାପରେ ବ୍ଲକ୍ ସିଲେକ୍ଟ ମାଗୁଛି ଏବଂ ଶେଷରେ ଭିଲେଜ୍ ମାଗୁଛି। ତାପରେ ଫ୍ରେଣ୍ଡସ୍, ଆପଣ ଯାହାର ବି ନାମ ସାମିଲ କରିବାକୁ ଚାହୁଁ ତାଙ୍କ ନାମ ଦେବେ, ଫାର୍ମର ନେମ୍, ତାଙ୍କ ଜେଣ୍ଡର ସିଲେକ୍ଟ କରିବେ, କାଟାଗୋରୀ ସିଲେକ୍ଟ କରିବେ, ଫାର୍ମର ଟାଇପ୍ ସେ ସ୍ମଲ୍ ଫାର୍ମର କିମ୍ବା ଅଦର୍ସରେ ଅଛନ୍ତି ତା ମଧ୍ୟ ଏଠି ସିଲେକ୍ଟ କରିବେ। ତ ବନ୍ଧୁଗଣ, ଟାଇପ୍ ଅଫ୍ ଆଇଡ଼େଣ୍ଟି ପ୍ରୁଫ୍, ଆପଣ ଯେକୌଣସି ଆଇଡ଼େଣ୍ଟି ପ୍ରୁଫ୍ ଦେବେ, ଆଧାର କାର୍ଡ଼ ଦେବେ, ଆଧାର କାର୍ଡ଼ ମାଗୁଛି, ଆପଣ ଏଠି ଆଧାର କାର୍ଡ଼ ଦେଇଦେବେ, ଆଇଡ଼େଣ୍ଟି ପ୍ରୁଫ୍ ନମ୍ବର। ତ ବନ୍ଧୁଗଣ, ମୁଁ ଏଠି ଆଧାର ନମ୍ବର ଆଗରୁ ଦେଇଦେଇଛି, ଅଲରେଡ଼ି ଶୋ କରୁଛି, ବ୍ୟାଙ୍କ ନେମ୍ ଦେବେ, IFSC କୋଡ଼୍ ଦେବେ, ଆକାଉଣ୍ଟ ନମ୍ବର ଦେବେ, ତା ପୁଣି ଆଡ଼୍ରେସ୍ ଦେବେ। ଏହା ଦେଲା ପରେ ବନ୍ଧୁଗଣ, ସବମିଟ୍ ଫର୍ ଆଧାର ଆଥେନିକେସନ୍ ଏଠି ଓକେ କରିଦେବେ। ତାପରେ ଫାର୍ମର ଅଦର ଡିଟେଲ୍ସ ନନ୍ ମାନାଡୋରୀ ଅଛି, ବନ୍ଧୁଗଣ ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି, ଆପଣ ମଧ୍ୟ ଏଠି ଦେଇଦେବେ ମୋବାଇଲ୍ ନମ୍ବର, ଆଗ ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଜନ୍ମ ତାରିଖ ବନ୍ଧୁଗଣ, ତୃତୀୟରେ ଫାଦର ମଦର କିମ୍ବା ହଜବେଣ୍ଡ ନେମ୍ ଆପଣ ଯାହା ବି ଦେଇଦେବେ। ତ ବନ୍ଧୁଗଣ, ସିଙ୍ଗିଲ୍ କିମ୍ବା ଜଏଣ୍ଟ ଆପଣ ଏଠି ଯେଉଁ ଅପ୍ସନ୍କୁ ମଧ୍ୟ ଚୁଜ୍ କରିବେ ଯାହା ହେଇଥିବେ। ତ ବନ୍ଧୁଗଣ, ଏହିସବୁ ଅପ୍ସନ୍ ସାରା ଅପ୍ସନ୍ ଫିଲ୍ଅପ୍ କରିସାରିବା ପରେ ବନ୍ଧୁଗଣ ଶେଷରେ ଯେଉଁ ଅଛି ଟିକ୍ ମାର୍କ, ଗୋଟେ ଫାଙ୍କା ବ୍ଲାଙ୍କ ଅଛି, ଆକୁ ଏଠି ଟିକ୍ ମାର୍କ କରି ଆଇ ସାର୍ଟିଫାଏ ଦ୍ୟାଟ୍ ଅଲ୍ ଦି ଗିଭେନ୍ ଡିଟେଲ୍ସ ଆର୍ କରେକ୍ଟ। ମୁଁ ମଧ୍ୟ ଏଠି କରେକ୍ଟ ଡିଟେଲ୍ସ ଦେଲି, ଆକୁ ଟିକ୍ ମାର୍କ ଲଗେଇଦେବାର ଅଛି ଏଭଳି, ପ୍ଲିଜ୍ ରିଡ୍ ସେଲ୍ଫ ଡିକ୍ଲାରେସନ୍ ଫର୍ମ। ବନ୍ଧୁଗଣ, ଏହା କରିସାରିବା ପରେ ଆପଣଙ୍କୁ ଏଠି ସେଭ୍ ମାରିଦେବାର ଅଛି। ସେଭ୍ ମାରିଲା ପରେ ବନ୍ଧୁଗଣ ଆପଣଙ୍କର ଆପ୍ଲାଏ ହୋଇଯିବ ନୂଆ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବା ପାଇଁ। ତ ବନ୍ଧୁଗଣ, କିଛିଦିନ ପରେ ଆପଣ କାଳିଆ ଯୋଜନା ଟଙ୍କା ପାଇବା ସହିତ PM କିଷାନ ଯୋଜନା ସାମିଲ ମଧ୍ୟ ହୋଇପାରେ, ଯାହାର ଟଙ୍କା ମିଳୁଛି ଆପଣ ମଧ୍ୟ ଭାଗିଦାର ହୋଇପାରେ। ତ ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଆପଣ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଥିଲା, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦେବି, ଅଲ୍କୁ ସିଲେକ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।